ବାଲେଶ୍ୱରର ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସଙ୍କ ବିୟୋଗରେ ଇଲେକ୍ଟ୍ରୋନିକ୍ସ ମିଡିଆ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ଶ୍ରଦ୍ଧାଞ୍ଜଳି ସଭା। ବାଲେଶ୍ୱର ଇଲେକ୍ଟ୍ରୋନିକ୍ସ ମିଡିଆ କ୍ଲବର ଉପଦେଷ୍ଟା ତଥା ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସଙ୍କ ବିୟୋଗରେ ସ୍ଥାନୀୟ ଉଦ୍ୟୋଗ ଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଇଲେକ୍ଟ୍ରୋନିକ୍ସ ମିଡିଆ କ୍ଲବ ପକ୍ଷରୁ ଆୟୋଜିତ ଏହି ସଭାରେ ସଭାପତି ରଶ୍ମି ରଞ୍ଜନ ଦାସ ପୌରୋହିତ୍ୟ କରିଥିଲେ। ଇଲେକ୍ଟ୍ରୋନିକ୍ସ ମିଡିଆ କ୍ଲବ ତରଫରୁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ହିମାଂଶୁ ବାବୁଙ୍କର ଯେ ବାଲେଶ୍ୱରରେ ଶିଳ୍ପ ପ୍ରଗତି ହେଉ ବା ଶିଳ୍ପ କେମିତି ଗଢି ଉଠିବ ସେଥିପାଇଁ ଯେତିକି ତାଙ୍କର ବରିଷ୍ଠ ଉଦ୍ୟମ ଥିଲା ଏବଂ କେବଳ ନିଜ ପାଇଁ ନୁହେଁ ବାଲେଶ୍ୱରରେ ଅନେକ ଶିଳ୍ପ ଗଢି ଉଠିଛି ତା ପ୍ରତି ତାଙ୍କର ଯଥେଷ୍ଟ ଅବଦାନ ଅଛି ଏବଂ କେବଳ ଶିଳ୍ପ ନୁହଁ ଆପଣ ଶିକ୍ଷା କୁହନ୍ତୁ ସାମାଜିକ କୁହନ୍ତୁ ସାଂସ୍କୃତିକ ଅନୁଷ୍ଠାନ କଥା କୁହନ୍ତୁ ସେଥିରେ ମଧ୍ୟ ତାଙ୍କର ଯଥେଷ୍ଟ ଅବଦାନ ଅଛି ଏ କଥାକୁ ଆମେ ସମସ୍ତେ ସ୍ୱୀକାର କରିବାକୁ ପଡିବ। ତେବେ ଆମ ସହିତ ଏବଂ ଆମ କ୍ଲବ ସହିତ ତାଙ୍କର ଯୋଉ ସମ୍ପର୍କ ଏ ସମ୍ପର୍କକୁ ଆମେ କେବେ ବି ଭୁଲି ପାରିବୁ ନାହିଁ। କ୍ଲବର ଉପସଭାପତି ବିନାୟକ ମହାପାତ୍ର ଓ ସମ୍ପାଦକ ବ୍ରହ୍ମନାଥ ରଥ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରିଥିଲେ। ସ୍କୁଲରେ ପଢିଲା ବେଳେ ସେ କପିରାଇଟ୍ କରୁଥିଲେ ଲେଖୁଥିଲେ ଯେ ଗୋଟେ ମୋହର ଜଣେ ଥିଲେ ତାଙ୍କ ପାଖରେ ସେ କପିରାଇଟ୍ ମଧ୍ୟ ଲେଖିଲେ କିଛି ପଇସା ପାଉଥିଲେ ସେଇଥିରେ ସେ ସ୍କୁଲରେ ପଢୁଥିଲେ ତେଣୁ ସଂଘର୍ଷପୂର୍ଣ୍ଣ ଜୀବନ ଭିତରେ ସେ ଗତି କରିଥିଲେ ଏବଂ ଶେଷରେ ସଂଘର୍ଷର ଶେଷ ସଫଳରେ ପହଞ୍ଚି ନିଜେ ନିଜକୁ ଉପସ୍ଥାପନା କରିବା ସହ ବହୁ ବ୍ୟକ୍ତିଙ୍କୁ ମଧ୍ୟ ସେ ଦାନା ଯୋଗାଇ ଦେଇଛନ୍ତି। ମୋ ଦିନେ ଗଲି ସେତେବେଳେ 1992 ଏମ୍ଏ ପାସ୍ କଲି ମୁଁ କହିଲି ଚାକିରି କରିବି ଲକ୍ଷ୍ମଣ ବାବୁ ବୋଲି ଜଣେ ଥାନ୍ତି ଆମର ମ୍ୟାନେଜର ତାଙ୍କ ସହିତ ଭଲ ସମ୍ପର୍କ ଥିଲା ହେମନ୍ତ ସମ୍ପର୍କ ସୁଖ ଦୁଃଖ ସମୟରେ ସେ ତାଙ୍କ ସହିତ ସାଥି ମତେ କହିଲେ ଚାଲ ତତେ ନେଇକି ଯିମି ହିମାଂଶୁ ବାବୁ ସେ ତତେ ଚାକିରି କରିଦେବେ। ମୁଁ ଯାଇ ପହଞ୍ଚିଲି ହିମାଂଶୁ ବାବୁ ପାଖରେ ସେ କହିଲେ ବ୍ରଜ ବାବୁଙ୍କ ପୁଅ ସେଠୁ କହିଲେ ବ୍ରଜ ବାବୁଙ୍କ ପୁଅ ନା ତୁ ଚାକିରି କରିବୁ ମୁଁ ହଁ ତା ମଥ କଥା ଖରାପ କହିଲା ସିଧା ଯା ବ୍ୟବସାୟୀ କର ତୋର ଯାହା ସୁବିଧା ଅସୁବିଧା ମୁଁ ବୁଝିବି ତୁ ମତେ ଆସିକି କହୁ ତୁ କେମିତି କଣ କରିବୁ ବ୍ୟବସାୟ କଣ ଘଟଣା କଣ ନାହିଁ। ଏଇ ଅଞ୍ଚଳରେ ହେରିଟେଜ ଦିବସ ପାଳନ କରାଯାଏ ତାଙ୍କରି ସମସ୍ୟା ତାଙ୍କରି କାର୍ଯ୍ୟକ୍ରମ ଆମେ ଆସିଛୁ ଦେଖୁଛୁ କଥା ହେଇଛୁ ଟିଏମ୍ସିରେ ଯେତେବେଳେ କ୍ରିକେଟ ଖେଳ ସକାଳୁ ତାଙ୍କ ସେ ହସ ହସ ମୁଁ ମନେ ପଡ଼େ ସମସ୍ତଙ୍କୁ ପଚାରେ ବେଲିନପୁର ଛୋଟ ହେଲା ଠାରୁ କି ଖାଇବା ଠିକ ଅଛି ତ ନା ନୂଆ ବର୍ଷରେ ତାଙ୍କ ଶୁଭେଚ୍ଛା ବାର୍ତ୍ତାଠୁ ଆରମ୍ଭ କରି ସବୁ ଯେତିକି ଓଡ଼ା ଅଧିକ ଦେଖା ହେଇଛନ୍ତି ମୁଁ କହିଲି ସାର୍ ନମସ୍କାର ନା ହବ ଏଭଳି ବିରଳ ବ୍ୟକ୍ତିତ୍ୱ କଥା ଆମେ ହରେଇଛୁ ବାଲେଶ୍ୱର ଦ୍ୱିତୀୟ ହିମାଂଶୁ ଦାସ ବାଲେଶ୍ୱର ଆଉ ସୃଷ୍ଟି ହେବେ କି ନାହିଁ ତା କହିବା ଅସମ୍ଭବ ତେଣୁ ସେ ଯେଉଁ ବାର୍ତ୍ତା କରୁଥିଲେ ଜଣେ ଜଣେ ଯୁବ ଶିଳ୍ପ ଉଦ୍ୟୋଗୀ ସୃଷ୍ଟି କରେ ଆମେ କରିପାରିବା କି ନାହିଁ ସେଇଟା ମୁଁ କହିପାରିବି ନାହିଁ କିନ୍ତୁ ତାଙ୍କ ବାର୍ତ୍ତାକୁ ଆମେ ଯଦି ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା ଯେଉଁମାନେ ପାଠ ପଢି ନୂଆ ପିଢ଼ି ଆସୁଛନ୍ତି ମୁଁ ଭାବୁଛି ଯେ ଏଇଭଳି ଶିଳ୍ପପତିଙ୍କର ସ୍ୱପ୍ନ ସାର୍ଥକ ହୋଇଥିବ। ଜଣେ ସଫଳ ଶିଳ୍ପପତି ଭାବେ ସ୍ୱର୍ଗତ ଦାସ ହରିପ୍ଲାଷ୍ଟ ହରିପ୍ଲାଜା ହରି ମୋଟର ହରି ମେରାଇନ କଳିଙ୍ଗ ବିଦ୍ୟୁତ କର୍ପୋରେସନ ଓଡ଼ିଶା ରବର ପ୍ରଡକ୍ଟ ମଡର୍ଣ୍ଣ ପବ୍ଲିକ ସ୍କୁଲ ପ୍ରଭୃତି ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସ ଏବଂ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜ ପ୍ରତିଷ୍ଠାରେ ସେ ପ୍ରମୁଖ ଭୂମିକା ଗ୍ରହଣ ସହ ଫକୀରମୋହନ ଆଲୁମନି ବାଲେଶ୍ୱର ଲ କଲେଜ ଇନ୍ଟାକ୍ ଲାୟନ୍ସ କ୍ଲବ ବାରିପଦା ଓ ବାଲେଶ୍ୱର ଆଇଟିଆଇ ସହିତ ନିବିଡ଼ ଭାବେ ସମ୍ପୃକ୍ତ ରହିଥିବା ବକ୍ତାମାନେ ପ୍ରକାଶ କରିଥିଲେ। ସେହିପରି ବାଲେଶ୍ୱର ଇଲେକ୍ଟ୍ରୋନିକ୍ସ ମିଡିଆ କ୍ଲବ ପ୍ରତିଷ୍ଠାରେ ତାଙ୍କର ଅବଦାନ ଅତୁଳନୀୟ ଥିଲା। ସେ ନିରବିଚ୍ଛିନ୍ନ ଭାବେ ଦୀର୍ଘ 11 ବର୍ଷ ଧରି କ୍ଲବର ମୁଖ୍ୟ ପରାମର୍ଶଦାତା ଭାବେ ରହି ସବୁ ସମୟରେ ସାମ୍ବାଦିକମାନଙ୍କୁ ମୂଲ୍ୟବାନ ଉପଦେଶ ଦେଉଥିଲେ ବୋଲି ସେମାନେ କହିଥିଲେ। ତାଙ୍କ ବିୟୋଗ କ୍ଲବ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଉପସ୍ଥିତ ସାମ୍ବାଦିକମାନେ ମତ ପ୍ରକାଶ କରିଥିଲେ। ନନା ଯୋଉ କହୁଥିଲେ ଲକ୍ଷ୍ମଣ ବାବୁ ସେ ହେଉଛନ୍ତି ବଡ ବାପା ତାଙ୍କର ଯେତେବେଳେ ଦତ୍ତା ପଡ଼ିଥିଲେ ଆମେ ଯାଇଥିଲୁ ପ୍ରଥମ ତାପରେ ହେଉଛି ଆସ୍ତେ ଆସ୍ତେ ଆମେ ଜାଣିଲୁ ପଟରେ ଲାଗୁଛନ୍ତି ରାଗି ସ୍ୱଭାବର ଲୋକଟେ କିନ୍ତୁ ବହୁତ ସେ ମେଳାପି ଲୋକ ଆମେ
ଦେଖୁଛୁ ରାଗ ସ୍ୱଭାବ ଲୋକ ସେ ଜମାରୁ ରାଗ ସ୍ୱଭାବ ନୁହେଁ ତାଙ୍କର ସେ ରାଗ ଭିତରେ ଯୋଉ ରାଗ ରାଗ ମୋ ଭିତରେ ଗୋଟେ କୋମଳ ହୃଦୟଟା ଅଛି ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଯାହାକୁ କୁହାଯାଏ ଜଣେ ମାନେ ଛୋଟରୁ ବଡ଼ ହେଇଛନ୍ତି ଏବଂ ଏଇ ଯେ ବଡ଼ ହେବା ଭିତରେ ଯେଉଁ ପ୍ରକାର ସିଏ ମାନେ ଏକ୍ସପିରିଏନ୍ସ ଇଏ କରୁଥିଲେ ଯାହାଦ୍ୱାରା ତାଙ୍କ ଅନ୍ତରାତ୍ମାରେ କୌଣସି ଗର୍ବ ନଥିଲା ଯେ ଯେକୌଣସି କାର୍ଯ୍ୟରେ ହାତ ଟିକେ ପତେଇଲା ମାନେ ସେ ସାହାଯ୍ୟ କରେ ଆଉ ବିଶେଷ କରି ଆମର ଇଏମ୍ସି ପ୍ରତି ତାଙ୍କର ବହୁତ ଅବଦାନ ଥାଏ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଆମକୁ ବହୁତ ସାହାଯ୍ୟ କରନ୍ତି ମୁଁ ମଧ୍ୟ ପର୍ସନାଲି ଅନେକ ଥର ମିଶିଛି ତାଙ୍କ ସହିତ ଯେତେବେଳେ 2008 ସମ୍ବାଦରେ ଯେତେବେଳେ ପ୍ରଥମେ ଜଏନ୍ କଲି ମୁଁ ତାଙ୍କ ପାଖରୁ ଏକ୍ସପୋ ଟାଇମ୍ରେ ମୁଁ ତାଙ୍କ ସହିତ ପ୍ରଥମ ମୋର ମିଶା ଥିଲା ଆମର ଅନେକ କାର୍ଯ୍ୟକ୍ରମରେ ସେ ମଧ୍ୟ ସାହାଯ୍ୟ ଆମକୁ କରିଛନ୍ତି ତା ଛଡ଼ା ଖେଳ ଖେଳ ପାଇଁ ତାଙ୍କର ଗୋଟେ ଅନ୍ୟ ପ୍ରକାର ରୁଚି ଥାଏ ଗୋଟେ ବଡ଼ କାର୍ଯ୍ୟକ୍ରମ କରିଥିଲେ ଟେନିସ୍ ଉପରେ ଗୋଟେ ବଡ କାର୍ଯ୍ୟକ୍ରମ କରିଥିଲେ ଜାତୀୟ ସ୍ତରର ଖେଳ ମଧ୍ୟ ବାଲେଶ୍ୱର ପ୍ରତିଷ୍ଠା କରିଥିଲେ ସେପଟେ ମୁଁ ଯୋଉ ପ୍ରଥମ ଯୋଉ ଧାରଣା ଥିଲା ଏ ପ୍ରଭାବଶାଳୀ ବ୍ୟକ୍ତି ବହୁତ ମିଲିଟାରୀ ଶାସନର ଲୋକ କିଏ ତାପରେ ସେ ଏଭଳିଆ ବିଷୟରେ ଜାଣିଲା ପରେ ସେ ବହୁତ ମାନେ ଏତେ କ୍ଲୋଜଲି ମୋ ସହିତ ମିଶିଲେ ତାଙ୍କର ସେମିତି ଉଚ୍ଚା ନିଚା କି ଧନୀ ଗରିବ ଏଭଳିଆ କିଛି ଭାବନା ନଥିଲା ସବୁଠୁ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା ମୁଁ ଯାହା ଜାଣିନାହିଁ ଯାହା ଶୁଣିଛି ସେ ସେ ବି ଯୋଉ ଏତେବେଳେ ସାମ୍ରାଜ୍ୟର ମାଲିକ ବୋଲି ଯାହାକୁ କହୁଛି ସେ ମାଲିକ ଉନ୍ନତି ଭୋଗୁଛି ସେ ଜଣେ କର୍ମଚାରୀ ବୋଲି ଜାଣିଛି କାରଣ ସିଏ ମଧ୍ୟ କମ୍ପାନୀ ଯୋଉ ହରି ପ୍ଲାଷ୍ଟ ହରି ମେରାଇ ହରି ପ୍ଲାଜା ଯାହା ଯାହା ସବୁ ଅଛି ତାହା ଦ୍ୱାରା ସେ ଜଣେ କର୍ମଚାରୀ ଆଉ ସିଏ ସେଥିରେ ସବୁ କର୍ମଚାରୀଙ୍କ ଦରମା ପରେ ସିଏ ଦରମା ଦେଇଥାନ୍ତି ଏଭଳି ମହାନ ବ୍ୟକ୍ତିଙ୍କର ଅମର ଆତ୍ମାକୁ ମୁଁ ମହାପ୍ରଭୁ ଜଗନ୍ନାଥ ନିକଟରେ କହୁଛି ଯେମିତି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ବର୍ତ୍ତମାନ ସମୟରେ ତାଙ୍କ ପରିବାର କିଭଳି ଭାବେ ଶକ୍ତି ସାହସ ମିଳିବ ସେଥିଲାଗି ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି ସଭା ପ୍ରାରମ୍ଭରେ ଦିବଂଗତଙ୍କ ଆତ୍ମାର ସଦ୍ଗତି ପାଇଁ ନିରବ ପ୍ରାର୍ଥନା କରାଯାଇଥିଲା ଅନ୍ୟମାନଙ୍କ ମଧ୍ୟରେ ପ୍ରକାଶ କୁମାର ମହାନ୍ତି ଅବିନାଶ ଠାକୁର ଚିତ୍ତରଞ୍ଜନ ନାୟକ ଭବାନୀ ବେହେରା ଗୋକୁଳାନନ୍ଦ ମିଶ୍ର ପ୍ରସନ୍ନଜିତ ସେଠୀ ଜ୍ଞାନରଞ୍ଜନ ଦାସ ବିଜୟ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ